ଏଇମାନେ ମୁଁ ଏବେ ଅଛି କଟକରେ ଭିଡ଼ିଓଟା କରିବାର ମକସଦଟା ମୁଁ ଆପଣଙ୍କୁ ବତାଉଛି। ଏଇଟା ଯେଉଁ ରୋଡ଼ଟା ଅଛି ଆପଣ ଯଦି ଆଗକୁ ଯିବେ ଆପଣଙ୍କର ଏଇଟା ମହାନଦୀ ବିହାର ପଡ଼ିବ ୟୁନିକ୍ ହସ୍ପିଟାଲ। ଆଉ ଯଦି ଆପଣ ଇଆଡ଼କୁ ଆସୁଛନ୍ତି ଆପଣ SCB ଯିବେ ଜୋବ୍ରା ଯିବେ ଏପଟ ବାଟ ଅଛି। ତାରି ଜଷ୍ଟ ସାଇଡ଼ରେ ଆପଣ ଦେଖନ୍ତୁ ଏଠି କାଳୀ ମନ୍ଦିର ଅଛି। ଆଉ ମେନ୍ ଜିନିଷଟା ଆପଣଙ୍କୁ ମୁଁ ଦେଖାଉଛି ଏଇଟା ବିକଳାକର ନନ୍ଦଙ୍କ ରସଗୋଲା ଏଇଟା ଗୋଟେ ଦୋକାନଟା ଅଛି ଦେଖନ୍ତୁ। ଏଇଟା ଯେଉଁଟା ସାଲେପୁର ରସଗୋଲା ଫେମସ୍ ଏଇଟା ଆପଣଙ୍କର କଟକରେ ଅଛି। ଏଇଟା କାଳିଆବୋଦା ରୋଡ଼ଟାକୁ କହନ୍ତି। ଆପଣ ଦେଖନ୍ତୁ ରସଗୋଲା। ଆଉ ଭିଡ଼ିଓ କରିବାର ମତଲବ ହେଲା ଏଇ ଯେଉଁ ପୁରୀ ରଥଯାତ୍ରା ସରିଥିଲା ଆମର ସାଲେପୁର ରସଗୋଲାରୁ ଯାଇଥିଲା ପୁରୀକୁ ଯାଇଥିଲା। ଏଇ ରସଗୋଲା ଅଛି ବିକଳାକର ନନ୍ଦଙ୍କ ଗୋଟେ ଆଉଟଲେଟଟା ଅଛି ଆମର କଟକରେ ଅଛି। ଏଇଟା ଆପଣ ଦେଖନ୍ତୁ କଟକ ଲୋକ ତ ଜାଣିଥିବେ ଏଇଟା ସାଲେପୁରରେ ମେନ୍ ବ୍ରାଞ୍ଚ ଅଛି। ଏଇଟା ତାର ଆଉ ଗୋଟେ ବ୍ରାଞ୍ଚ ଏଠି ଅଛି କଟକରେ। ଏଠି ଆପଣ ଦେଖନ୍ତୁ କାଳୀ ମନ୍ଦିର ଅଛି। ଏଇଟା କଟକ ଭୁବନେଶ୍ୱର ରୋଡ଼ ଉପରେ ଯାଇଛି। ଏରି ଜଷ୍ଟ ପଛପଟକୁ ମହାନଦୀ ଅଛି ଆଉ। କଟକ ଲୋକ ଯେଉଁମାନେ ବିକଳାକର ରସଗୋଲା ସୁଇଟ୍ ନେବାକୁ ଚାହୁଁଛନ୍ତି ତ ଏଇଠିକି ଆସିକି ଆପଣ ପାଇପାରିବେ। ଆପଣଙ୍କୁ ଆଉ ସାଲେପୁର ଯିବାକୁ ପଡ଼ିବନି।